सुना रूपा रिपेयरिंग करिवो सुना रूपा रिपेयरिंग करिवो सुना रूपा ए कानफुल नाकफुल कान मंगलसूत्र इत्यादि इत्यादि करी करा किछि आपण मन सुवर्ण सुजोग आपण मन को मार्केट जाऊ पड़िबो नाही हाथ पांतर सब सुविधा एठी जोगाई देबी ये छिड़ी जाइतिले जोड़ी देबी लंबी जाइतिले काटी देबी टाइट थिले ढिला करबी आ ढिला ढिला टाइट करबी आ कभी मोइला बोले किछि हेई ताई ताले ताले एसिड पकाई सफा कर देबी तार कोन किछि देखा दर्शन नाही आज बेपार पत्र किछि हबन ना कोन मनिष काहा मो चाहिला के जानी हो चेष्टा करबा आ ये सुना रूपा रिपेयरिंग करबो सुना रूपा सुना ये आइले आसन आज्ञा तम अंगी भंगी देखी लगुच तुम थब देखेल सुना सुना तुम सुना जदि किसी डिफेक्ट थी मुझे झिया झिया करदेवी छिड़ी जाइए जोड़ी देवी लंबी जाइए चापी देवी टाइट थिले ढिला करी ढिला थिले टाइट करी आ जदि मइला फुला किछि थाए तले एसिड पके सफा कर तमे एते सब काम कर दबो आउ तमे सत्ता कहउछ मिछ मो जाता करे नाही तमरा जदि अविश्वास होउची ना ना तमरा जदि अविश्वास होउची तले सात आठ घंटा गार पचारी बुझुन ए चुचुमा भनियार रेकॉर्ड पब्लिक कहिबे कोन कहिलो तम ना चुचुमा हां तमे सत्ता कहते तम ना चुचुमा अरे हां मो सत्ता कहउची मो ना चुचुमा ये चुचुमा भाई तमे हाथिले ठाकुरी कपी हाथिले ठाकुरी कपी हठात सडन लॉकडाउन हेला मु केरल रे फसी गला रेला पाइली का फसी जतरा देखिली गारे तू ना तो गाँ लोक सब पचारली गाँ लोक तो कथा किछि पाइ पाइले नै एकदम पागल हो गेली आउ तापर कोन करी मो हुंडू गोटे आईडिया आईडिया हां आईडिया की आईडिया गाँ तू शहर तू ना बुली सुना काम करबी आ से बानर मु तत्ते खोजी जाऊ एते दिन पर मते तो पाई गली आई ये चुचुमा भाई ये एते दिन पर तमर मोर देखा हैला तमे मते कोळे को भिडी धरिया कथा अब कोन से ठेली दउछ तो करे कोन दउछ ले ठेली भी ना पर जाकी धरबी ठेली ना पर जाकी धरबी यो चुचुमी तोर कोन सरी जाई कोन सजे जे माने कोन ता सरी जाई तो हाथ रे संखा मथारे सिंदूर तमने तोर बाहागर सरी जाई
ଝଡ଼ିକି ଶୁଖି ଯାଇଛି। ପୁରା ହଲୁଛୁ। ହେଲେ କଣ ହବ ମୋର ଏଇ ବିକଳଙ୍କ ପରିସ୍ଥିତିରେ ଏଇ ଗାଁ ଲୋକ କେବଳ ମୋ ସାଥିରେ ଥିଲେ। ସେ ମତେ ଗୋଟେ ମିଟିଂ କରି ଗୋଟେ 65 ବୁଢା ସହିତ ଛନ୍ଦି ଦେଲେ। 65 ବର୍ଷର ବୁଢା ସିଏ ତ ତୋର 12 ବଜେଇ ଦଉଥିବ। 12 ନା 13 ବଜେଇବ। ସେ ବୁଢା ବସିଲେ ଉଠିବାନି, ଉଠିଲେ ବସିବାନି, କହିଲେ କଣ ନା 12 ବଜେଇବ। ଜାଣିଛ ନା ମୋ ମନ ଭାରି ଦୁଃଖ। ତୋର ପୁଣି ଆଉ କଣ ଦୁଃଖ ରହିଲା? ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳରେ ଲେଖା। ଧାଡ଼ି ଧାଡ଼ି କରି ଲେଖାଇଛୁ। କୋଉଠି ଲେଖା ହେଇଛି? ଏଇଠି କେତେବେଳେ ଦେଖିଲ? ଗାରଉଥିଲି। ଫଟୋରୁ ଦେଖିଲ ମିଛୁଆଟା। ତୋ ମନ ବୁଝିବା ପାଇଁ କହୁଥିଲ। ମୋ ମନ ବୁଝିବାକୁ କହୁଛ? ଏଇଠି ଜାଣିଛ ନା କଣ? ସେ ବାଡ଼ି ପୋଷା ବୁଢାର 64 ପ୍ରକାରୀ ରୋଗ। 64 ପ୍ରକାର ରୋଗ? ହଁ। Oh my God। ସବୁଦିନ ଖାଇ ପିଇ ଠିକ ଶୋଇଲା ବେଳକୁ କଣ କହିବ ଜାଣିଛ? କଣ? ହେଇଟି ଉଠୁନା, ହଁ। ହେଇଟି ଉଠୁନା, ହଁ। ହେଇଟି ଉଠୁନା। କଣ ଉଠିଲା? ବାଡ଼ି ପୋଷାର ମୂତ୍ର ନଳାଟା ଫାଟି ଯାଇଥିଲା ଚୁଚୁମା ଭାଇ। ନଳା ପ୍ରୋବ୍ଲେମ ଆଉ। ଖାଲି ଘନ ସେ ପରିଶ୍ରା କରିବାକୁ ଉଠେ। ମୁଁ ଯଦି ଟିକେ ଉଠିବା ଲେଟ୍ କରିଦେବି 5-6 ବାଲ୍ଟି ମୁତିକି ଭସେଇ ଦବ। ସତେ ଯେମିତି ଓଟ। ଦେଖୁନ ମୋ ଲୁଗାଟା କେମିତି ଗପୁଛି। ତୋ ମୁଣ୍ଡରେ ଆକ୍ଚୁଆଲି ବୁଦ୍ଧି ନାହିଁ। କଣ ବୁଦ୍ଧି ନାହିଁ? ପିଲା ତୁ ଗୋଟେ କାମ କରୁନୁ। କହୁନ ଭାବେ କଣ ଭାବୁନ? ବୁଢାକୁ ହବିଷ ପିଲା। ଇଏ ବାଡ଼ି ପୋଷା ବୁଢାକୁ ତୁ ଦେଖିଛୁ ନା? ତୁ ଦେଖିଲେ ଜାଣିପାରିବୁ ତା ଛାଞ୍ଚ କେତେ ବଡ। ସେଟା ଛାଞ୍ଚ ନୁହଁ, ସତେ ଯେମିତି ଗୋଟେ ଝୁଡ଼ି ଟୋକେଇ। କଣ ଗୁଡ ଆଇଡିଆ? ଜିଆଇ ତାର ଗୁଡେଇ ଦେବେ ତର। ମଲା ମୋର, ମୁଁ କଣ ସେଥିରେ ଲୁଗା ଶୁଖେଇବି? ଛାଡ ସେ କଥା। ହେଇଠି ଚୁଚୁମା ଭାଇ, ତମକୁ ଦେଖିନା ମୁଁ ଆଉ ସମ୍ଭାଳି ପାରୁନି। ଚାଲୁନା ତମର ମୋର ସେଇ କେଳଳ ପଳେଇବା ରେଳ ଶିଖ। ମୋର କଣ ଇଚ୍ଛା ନାହିଁ ତତେ ନେଇକି ଯିବା ପାଇଁ। ଶଳା ବୁଢାଟା କଣ ତତେ ବାଟ ଛାଇରେ ମୋ ସହିତ ଯିବା ପାଇଁ ମୁଁ ନେଇକି ପଳେଇ। ସେ ବୁଢା କଣ କରିବ ବା? ମାନେ ମୋ ପାଟି ଅଖାଡୁଆ। ଚୁଚୁମା ଭାଇ ଲୋ, ଚାଲୁନୁ ଆମେ ସେଇ ପୁରୁଣା ଦିନକୁ ଫେରି ଯିବା। ଆଉ ତାହେଲେ ଡେରି କାଇଁ କରୁଛୁ? ଚାଲେ ଚାଲେ। ତୁ ଏଇଠି ଟିକେ ଅପେକ୍ଷା କର, କବାଟଟା ଦେଇ ଆସୁଛି। ଗନ୍ଧେଇଲା ରେ। ଚାଉଳ ଖାଇ କଣ ଭାଇ ଚିପଳିଆ ଦେଖାଯାଉନି? ନାଲୋ, ଆଉ ମୁଁ ପରା ଡେଲି ଗୁଆଘିଅ ଖାଉଛି। ମୁଁ ତ ଖାଲି ଧରି ପଡୁଛି। ତୁ କଣ ଏମିତି ଶୁଖିକି କଣ୍ଟା ଉଠି ଯାଉଛୁ? ଏଇ ତ କହିଲା ଆଉ। ପିଲା ତୋରି ଚିନ୍ତାରେ ବା ମୋର ଏଇ ଅବସ୍ଥା। ଆଉ ଖୋଜୁଥିଲି ଆଉ। ମତେ ଖୋଜୁଥିଲ? ସତରେ ମତେ କେତେ ଭଲ ପାଅ ନା? ଆଉ ପ୍ରବଳ ମଲା। ଚୁଚୁମା ଭାଇ, କିଏ ଗୋଟେ ଠକୁରକୁ ପୋତିବୋଧେ। ଆମ ଘର ବାରିପଟେ କିଏ ଗୋଟେ କାଠ କାମ କରୁଛି, ସେଇ ଠକଠକ ଶୁଭୁଛି। ମୁଁ ଟିକେ ସୁନ୍ଦରୀ ନୁହଁ କି? ମୋରି ଗେରସ୍ତ ଡାକୁଛି
କାହିଁକି ଇଏ ନା ଘରଟା ଭାଙ୍ଗି ଯିବ ବୁଢା ଦେଖିଲେ ମତେ କେତେ କଣ ପଚାରିବ କଣ କହିବି ତମେ କଣ ଏଇଠି ତମେ କଣ କେରଳରୁ ଆସିଥିଲ ମୋ ଛାୟା ତଳେ କରିବା ପାଇଁ ଗୋଟେ କାମ କର ତମେ ଏଇଠି ଥାଅ ମୁଁ ଯାଉଛି ଘର ଭିତରେ କନାପଟା ଆଣିଛି ତାକୁ ଘୋଡେଇ ଦେବି ତୁ କନାପଟା ଆଣି ଦେଇ ହବ ମୋ ଛାଡା ଗାମଛାଟା ଅଛି ଏଇଟା ସାଙ୍ଗରେ ଚଳିବ ଗନ୍ଧ ହବ ତୁ ତ ବାସୁଛୁ ଗ୍ରାଇଣ୍ଡର ଶବ୍ଦ କଣ ଶୁଭୁଛି ଚୁଚୁମି ଯାଉଛି ଯାଉଛି ଚୁଚୁମି ତମ ବିନା ଜୀବନେ ମୋର କେହି ଆସିବେ ନାହିଁ ତମ ବିନା କାହାକୁ ଭଲ ଆଉ ପାଇବି ନାହିଁ ଯଦି ଆସିଲ ଜୀବନେ ଆଉ ଜୀବନି ତମ ବାଟ ନେଇଯିବି ଆଉ ଦେଖିବି ଡରି ଏଭଳିଆ ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବ ତମେ ସେମିତି କଥାବାର୍ତ୍ତା କରିବ ତମେ ସେମିତି କଥାବାର୍ତ୍ତା କରିବ ତମେ ଏମିତି କହିଲା ବେଳକୁ ମୁଁ ଭାରି ଦୁର୍ବଳ ଢେର ମତେ ବାହାର ଅପେକ୍ଷା କରୁଛି ତୁ ଭିତରେ କଣ କରୁଥିଲୁ କି ତମ ଘରେ କେତେ କାମ ତମେ ତ ଜାଣିଛ ମୁଁ କଣ କହିଥିଲି ମୁଁ ପରେ ବାରିପଟେ ଯାଇକି ଚାଳ ଭାଙ୍ଗୁଥିଲି କଣ ଆଜି କେତେ ବଡ ଖୁସିର ଦିନ କହିଲୁ କାଇଁ କଣ ଥିଲା କି ବାଟରେ ଯାଉଥିଲି 10,000 ଟଙ୍କା ପାଇଗଲି କାହା ମୁହଁ ଚାହିଁକି ଯାଇଥିଲି କେଜାଣି ପୁରା 10,000 ଟଙ୍କା ତମ ଭଳିଆ କି ହବଲୋ କାହା ମୁହଁ ଚାହିଁକି ଯାଇଥିଲି କେଜାଣି ମାନେ ଇଏ ତମର କଣ 9ଟା ନା 6ଟା ନା 10-12ଟା ପାଇପ ଅଛନ୍ତି କହିଲ ଗୋଟେ ବେଲି ସୁନ୍ଦରୀ ସ୍ତ୍ରୀ ମୁଁ କଣ ସୁନ୍ଦରୀ ନୁହଁ ମୁଁ ଏକୁଟିଆ ଅଛି ମୋରି ମୋ ଚାହିଁ ଦେଖ ମାତା ମୋ ଚାହିଁ ସେତିକି ବେଳେ ତୁ ଶୋଇଥିଲୁ ତୋ ମୁହଁ ନୁହଁ ତମେ ଜାଣିବା ନା ତମେ ଗଲାବେଳୁ ମୁଁ ପରା ତେରଛେକି ଟିକେ ଚାହିଁ ଦେଇଥିଲି ସେଇଠି ଅନେଇଲ ବିପଦ ଟିକେ ତମକୁ ବାଧା ଦେଲାଣି ମାନେ ବାଧା ଦେଲାଣି 10,000 ଟଙ୍କା ପାଇଲ ମାଇକ ପାଇଁ କେଜି କେ ମଟନ ଆଣି ପାଇଗଲ ମୁଁ କଣ ସେ କାମ ବାକି ରଖିଛି 1.5 କିଲୋ ମଟନ ଖୁରୀ ପାଖରେ ବରା ଦେଇଛି ଧନ କରି କିଏ ହବ କଣ ଏଇ ଷ୍ଟୁଲ ଉପରେ ଟିକେ ବସିବା କାହିଁକି ଷ୍ଟୁଲ ଉପରେ ଟିକେ ବସିବା ଦୁଃଖ ସୁଖ ଟିକେ ହବା ଏଇ ଷ୍ଟୁଲ ଉପରେ ଟିକେ ବସିବା হবে না হবে না ନା ନା ଆସ ଟିକେ ବସିବା হবে না ବସିବା ଟିକେ না না ମୁଁ ବସି ପାରିବିନି হবে না କାହିଁକି ତା ଗୋଡ଼ ଗୋଟା ଭାଙ୍ଗି ଯାଇ କଣ୍ଟା ପିଟି ଦେଇଛି କୋଣଟା ନା ନା राम कृष्ण जगन्नाथ प्रेमानंद ये क्या हुआ मते टाणी टुणी की बसई देला लो मां ओ माय गॉड पड़ी तो गले अरे स्टूल गला पड़े हां स्टूल पड़े गला स्टूल स्टूल खसि बाड़ी बसा मार पला घर मु तो खसि की पइली से आ रहिबो खसि की बैग केंती जाई की पेज हे जाई सकी ओहो एठी प्रेशर पहला भेटी पूरा खाटा है हैं अच्छा स्टूल भाई तमे किए ମୁଁ ଭୂତ भूत ହଁ ओ भूत ମୁଁ ତମ ବାରି ପଛ ଚାକୁଣ୍ଡା ଗଛରେ ରହୁଥିଲି ସେ ଗଛ କାଟି ତୁ ଏ ଷ୍ଟୋଲ ତିଆରି କରିଛୁ ଆଉ ଏବେ ମୋ ଆତ୍ମା ଏ ଷ୍ଟୋଲ ଭିତରେ मते न पइले चलो पड़ेगा तम आत्मा एजा शांति पाई नहीं ଶାନ୍ତି ହେଇଥାନ୍ତା ପୁରା ବଗିରେ କଣ୍ଡ ପୁରେଇ हां र शांति करूची र तो आत्मा को एई ना शांति कौन करू करबो
ସେ ମୋ ସାଙ୍ଗରେ ଗେଲ ହେଲା ଅଦା ନୁହେଁ ମୋ ଭିଣେଇ ଭାଇ ହେଇଟି ପାଗଲ ହଁ? ମୋର ଗୋଟେ କଥା ମନେ ପଇଲା କି କଥା? ତମକୁ କହିବାକୁ ମୋର ମନେ ନଥିଲା ତମେ ଜାଣିଛ ନା କିଏ ହବ ତମେ ଜାଣିଛ ନା କଣ ହବ ସିଏ ପୁରା ତମରି ଶୋଳା ମାନେ ହଁ ଭାଇ ଭାଇ ମାନେ ମୋ ଧର୍ମ ଭାଇ ଜାଣିଛ ନା ମୁଁ ଯେତେବେଳେ ଜନ୍ମ ହେଇନଥିଲି ଶୁଣ ମୋ ବୋଉରେ ନା ପିଲାପିଲି ହଉନଥିଲା ଢେର ଦିନ ବାହାଘର ହେଇଯାଇଥିଲା ହେଲେ ଛୁଆ ପିଲା ହଉନଥିଲା ସେଇଥିପାଇଁ ମୋ ବୋଉ ଉପରେ ତାଙ୍କୁ ଧର୍ମ ପୁଅ କରିଥିଲା ଆଉ ଜମା 2 ଦିନ ସେ ଆସିବାର ଆମ ଘରକୁ 2 ଦିନ ପରେ ମୁଁ ଉପରେ ଜନ୍ମ ହେଲି ଯେମିତି ମୁଁ ଆଖି ଖୋଲି ଦେଇଛି ମୋ ବୋଉ କୋଳରେ ମୋ ଭାଇ ଅଛି ପରା ଦେଖିଲି ପ୍ରଥମେ ମୋ ଭାଇକୁ ଦେଖିଛି ସେ ପରା ମୋ ଭାଇ ଆଉ ତମ ଶଳା କି କାଇଦା କରି କଥାବାର୍ତ୍ତା କରୁଛି ଆଉ ଓହୋ ଇଏ ତାହେଲେ ତମ ଦୂର ସମ୍ପର୍କୀୟ ଭାଇ ମାନେ ମୋ ଶଳା ହେ ଭାଇ ଭାଇ ମୁଁ ତମ ଶଳା ବା ଅନେଇଲୁ ଶଳା ଜଲ୍ଦି ଏଠୁ ପଳା ନହେଲେ ଆଣିବି କିରା କି ବଲିଲା ଇଏ କଣ ବେକାର କଥା ଶଳା କହିଲା ପଳା ଇଏ କଣ ଭାଇ ହେଇଟି ଅନେଇଲା ମୁଁ ତମ ପାଟିରେ ପୁରେଇ ଦେବି ମୁଳା ଖାଇନୁ ମୋ ଦଳା ନିଜ ମତେ ସେମିତି ଜମା କଥାବାର୍ତ୍ତା କରିବନି ମାନେ ସେମିତି ଜମା କଥାବାର୍ତ୍ତା କରିବନି ସେ ମୋ ଭାଇ ସିଏ ଆସିଛନ୍ତି ମୋ ସୁନା ଦେଖିବେ କଣ ସୁନା ଦେଖିବେ ସିଏ ତ ସୁନା ଦେଖିବ ଭାଇ ଖାଲି ସୁନା ଦେଖିବିନି ଆଉ? ଯଦି ତମ ସ୍ତ୍ରୀ ସୁନାରେ କିଛି ଡିଫେକ୍ଟ ଥିବ ଏଠି ଠିଆ ଠିଆ କରିଦବୁ ଯଦି ଏଠି ନହେଲା ତ ଦୋକାନ ନେଇଯିବି ଏସିଡ୍ ପକେଇ ସଫା କରିଦେ ପୁରା ଚିକି ମାରିବ ଏ ଚଣ୍ଡାଳ ତୁ ତାର ସେ ଜିନିଷରୁ ତୁ ଏସିଡି ପକେଇବୁ ତାର ସେ ଜିନିଷ ରହିବ ତ ମଲା ରହିବନି କାହିଁକି ହେଇଟି ତମେ କାଇଁ ଏମିତି ବ୍ୟସ୍ତ ହଉଛ ମାନେ କାଇଁ ଏମିତି ବ୍ୟସ୍ତ ହଉଛ ବୁଝା ବୁଝା ନଈରେ ନପସୁଣ ନଙ୍ଗଳ କାଇଁ ହଉଛ ସେ କଣ ଏକୁଟିଆ ମୋର ସୁନା ଦେଖିବେ କି ଆଉ? ସେ ପରା ଏଠି ଯେତିକ ମାଇପ ବଇଛନ୍ତି ସମସ୍ତଙ୍କ ସୁନା ଦେଖି ସାରିଛି ଏଇ ନଗଦ ଚିତ୍ତ ବାବୁଙ୍କ ସ୍ତ୍ରୀ ସୁନାରେ ପ୍ରବଳ ଡିଫେକ୍ଟ ଥିଲା ଘର ଠିଆ ଠିଆ ହେଲାନି ଦୋକାନ ନେଇଗଲି ଏସିଡ୍ ପକେଇ ସଫା କରିଦେଲି ଦେଖିବ କି ପୁରା ଚିକି ମାର ଦେଖିବ ଖାଇଦିଅ ମୋ ଭାଇ ଏତେ ଜଣଙ୍କ ସୁନା ଦେଖୁଛୁ ତତେ ତ ଶଳା ବେମାର ହେଇଯିବା କଥା ମୋ ଘର ସୁନା ମୁଁ ଦେଖିବି ମଇଳା ହେଇଥିଲେ ମୁଁ ସଫା କରିଦେବି ତୋର ଦେଖିବା ଦରକାର ନାହିଁ ତୁ ଯେତେ ଶୀଘ୍ର ପାରୁଛୁ ପଢ ଭାଇ ତମେ କଣ ବଣିଆ ମୁଁ ନା ସୁନା ବିଷୟରେ ମୁଁ ଯେତିକି ଜାଣିଛି ତମେ କଣ ଜାଣିପାରିବ ମୁଁ ତ କହୁଛି ମୋ ସୁନା ମୁଁ ଦେଖିବି ତୁ କାହିଁ ମନା କରୁଛୁ ପାରିବନି ମୁଁ ପାରିବି ମୋ ସୁନା ମୁଁ ଦେଖିବି ତୁ ତୋର ପଳା ହଇରେ ଜଗଣିଖିଆ ବାଡି ବସା ତୁ ଦେଖିବି ଇଏ ବସିଲେ ଉଠି ପାରୁନି ଉଠିଲେ ବସି ପାରୁନି କହିଲା କହିଲା ମୋ ସୁନା ମୁଁ ଦେଖିବି କଣ କହିଲୁ ବସିଲେ ଉଠି ପାରୁନି ହେଲେ ଥରେ ଉଠିଲେ ଆଉ ବସୁନେଇ ଲୋ ଧନ ଚିହ୍ନିଛି ମୁଁ ବାହା ହେଇକି ଆସିଲିଣି ସେଦିନ ଠାରୁ ମୁଁ କଥା ମତେ ଜାଣିନି ତମେ କେତେ ପାରିବାର ଜମା ପାଟି କରିବନି ଆଜ୍ଞା ଚୁପଚାପ ଶିକ୍ଷା ହବ ବୋଲୋ ତମେ ଜମା ବ୍ୟସ୍ତ ହୁଅନି ନାଇଁ ବ୍ୟସ୍ତ ନାହିଁ ତାଙ୍କ କଥା ଧରିବନି ମୁଁ ବୟସ ହେଲାଣି ଏମିତି କଥାବାର୍ତ୍ତା କରିବେ ତାଙ୍କ କଥା ଧରିବନି ମାଇକୁ ନେବନି ବୁଢା ଲୋକ। ହଁ ବୁଢା ହେଲାଣି ବୟସ ହେଲାଣି ତମେ ଏଠି ଏକା ମୁଁ ସାଙ୍ଗେ ସାଙ୍ଗେ ଗଲି ସୁନା ନେଇକି ଆସିବି ଜଲ୍ଦି ଆଣିବା ଭଲରେ କହିଦଉଛି ମୋ ଭାଇକୁ ଚୁପଚାପ କିଛି କହିବନି ଯଦି କିଛି କୁହ ତାହେଲେ ମୋ ଠାରୁ ଖରାପ କେହି ହେବେନି ମନେ ରହେ ଯେମିତି ତତେ ଅଭାବ ହଉଛି ଲୋ ମାଇକିନା ତତେ ଅଭାବ ହଉଛି ଆଉ ତା ନହେଲେ ତୁ ବି ତୁ ବଳ ହୁଅନ୍ତୁନି ଭାଇ ଏ ତ ଗୋଟରେ ପଡୁଛୁ ରେ ମୋ ସ୍ତ୍ରୀ ସୁନା ତୁ ଦେଖିନି ତୋ ବାଟରେ ତୁ ପଳା ଆରେ ଭାଇ ମୁଁ 1 ନମ୍ବର ବଢିଆ ଝିଅ ବୋଉଙ୍କର ସୁନା ଭଲ ଦେଖେ ନା ମୋ ସୁନା ମୁଁ ଦେଖିବି ମୋର ମହିଳା ହେଇଥିଲା ମୁଁ ସଫା କରିବି ତୁ ଟିକେ ପଳା ଭାଇ ସୁନା ପାଇଁ ଯାଇଛ ସେ ସୁନା ଧରିକି ଆସୁ ତା ସୁନା ଦେଖିକି ମୁଁ ଯିବି ନା ନା ମୋ ସୁନା ମୁଁ ଦେଖିବି ମୋର ଡିଫେକ୍ଟ ହେଇଥିଲା ମୁଁ ଏକ୍ସଚେଞ୍ଜ କରିଦେବି ଏ ଭାଇ ଜମା ନା ସେ ଭୁଲ ଜମା କରିବନି ତମେ ଜାଣିନ ବୋଧେ ତାଙ୍କ ସୁନା ମାନେ ସମଥିଙ୍ଗ ଡିଫରେନ୍ସ
ନା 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 ତୁ ବଞ୍ଚିବୁ କଣ ହେଇଛି କାମୁଡ଼ି ଦେଲା। କିଏ କାମୁଡ଼ିଲା କଣ ମୁଁ ସୁନା ପାଇଁ ଗଡରେଜ ଖୋଲିବାକୁ ଯାଇଥିଲି। ଯେମିତି ଗଡରେଜଟା ଖୋଲି ଦେଇଛି କଣ ହେଲା କୋଉଠି ଥିଲା ସେ ଚମ୍ପେଇ ନେଉଳ। ଖପ କିନା ଟେଇ ପଇଲା। କାଳେ ତ କାମୁଡ଼ି ଦେଇଛି ଆଉ। ଚମ୍ପେଇ ନଳର ବିଷ ଅଛି ନା ବେ ଏ ପ୍ରବଳ ବିଷ ଘଡଘଡି ନ ମାରିଲେ ଜମା କମିବନି। କିଏ କହୁଛି ଅଛ ନା ଦୌଡ଼ି ଆସ ଟିକେ ଡାକ୍ତରଖାନା ନେଇଯିବା ଡାକ୍ତରଖାନା ନେଇଯିବା ଆସ ରକ୍ଷା କରଲୋ। ନହେଲେ ଡାକ୍ତରଖାନା ନା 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 ମେଡିକାଲ ମୁଁ ଆଉ ଯାଇପାରିବିନି। ଆଉ କହିଦଉଛି ନେଇଯାଉଛି। ଭାଇ ସରିଲାଣି ଡାକ୍ତରଖାନା ନେଇଯା ଭାଇ ଭାଇ ଟେନସନ କାଇଁ ନଉଛ ଆସ କୋଉଠି ଅଛି କହିଲ ଜମା ଟେନସନ ନେନି। ଏଇ ଟିକେ ପୂର୍ବରୁ କଣ କହିଥିଲି ମୁଁ ଗୋଟେ ବଡ ଗୁଣିଆ ଯଦି ଟିକେ ଚାନ୍ସ ମତେ ଦିଅନ୍ତ ମୁଁ ଶୋଷଣ ମନ୍ତ୍ର ଜାଣିଛି ବିଷ ଶୋଷଣ ମନ୍ତ୍ର କଣ ସବୁ ବାହାର କରିଦେବି ବିଷ ଶୋଷଣ ମନ୍ତ୍ର ବିଷ ଶୋଷଣ ମନ୍ତ୍ର ୟା କେମିତି କଣ ଶୋଷିବୁ ତ ଟିକେ କାମୁଡ଼ିଛି ମୁହଁ ଲଗେଇକି ଶୋଷି ଦେବି। ମୁଁ ପଚାରିକି ଆସେ କୋଉଠିକି କାମ ମାମନ କୋଉଠିକି କାମୁଡ଼ିଛି ମୋ ଗାଲ କଲା। ହବନି ହବନି ହଉ ଜାଣିଥିଲି ବୋଲି କହୁଥିଲି ତମର ଯଦି ନ ବିଷ ଚଢିଲାଣି ମଝି ମଝି ତମେ ଏକୁଟିଆ ହେଇଯିବ। ମୁଁ ମରିଗଲେ ତମେ କେମିତି ବଞ୍ଚିବ? ଘଣ୍ଟାଟା ଆପ୍ଲାଏ କରିଦବ। ଜଲ୍ଦି ଜଲ୍ଦି ବିଷ ନ ଶୋଷିଲେ ହବନି ଆଉ ଏଇଠିକା ମୁଁ ହାରିଗଲି ହଁ ତୁ ଜିତିଗଲୁ ହଉ ହେଲା ଆଉ ଯା ଚୁଚୁମିକି ବାହାର କରିଦେବୁ ହଉ ଯାଉଛି। କଣ ହେଲା ମୁଁ ଦେଖିବି ତମେ ଦେଖିଲେ ଗୋଟେ କାମ କରିବ ଶୋଷଣ ମନ୍ତ୍ର ଜମା କାମ କରିବନି ବା ତମେ ଅନେଇଲେ ନା ବିଷ ଜମା ବାହାରିବନି। ପଳେଇବ ଜମା ଭଲ ହବନି। ମୁଁ ମରିଯିବି। ଗୋଟେ କାମ କର ପଛଟା ଇଆଡୁ କର ମଟା ସିଆଡୁ କରି ଠିକ କର ବାହାରିବ ନା ପୁରା ଶୋଷିକି ଚୁଚୁ ଗଲ ଜଗନ୍ନାଥ ପ୍ରେମାନନ୍ଦେ ଜମା ଇଆଡେ ଅନେଇବନି। ତାହେଲେ ମୁଁ ମରିଯିବି। ନା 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 ବିଷ ସବୁ ଆଖି ପଟେ ବାହାରିଯିବ। ନେଳିଆ ନେଳିଆ ଆଉ ଟିକେ ଅଛି ରହିଯା ବିଷ ବାହାରୁଛି ଟିକେ ଟିକେ ବାହାରୁଛି ବାହାରୁଛି ବିଷ ବାହାରୁଛି ହଁ ବାହାରୁଛି ସରିଲା ସରିଲା ଭାଇ କବାଟ ବନ୍ଦ କର ପଛକୁ ଅନେଇ ଦେଖ ଚୁଚୁମି ଆମ ସଂସାର ବଞ୍ଚିଗଲା। ମୋ ଜୀବନ ପାଇଗଲି। ଆମ ସଂସାର ଗାଡି ଏଥର ଚାଲିବ ଗିଡି ଗିଡି। ତମେ କେତେ ସୁନ୍ଦର ତମେ କେତେ ଭଲ। ତମ ଭଲ ପାଇବା ଆଗରେ ମୁଁ ପୁରା ଅଣ୍ଠେଇ ପଡିଛି। ନା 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 ମୋ ଭଲ ପାଇବା ଆଗରେ ନୁହଁ ଆଉ ତୋ ଭାଇ ଭଲ ପାଇବା ଆଗରେ ତୁ ଆଣ୍ଠେଇ ପଡିଛୁ ମୋ ଭାଇ ତୋ ଭାଇ ଭଲ ପାଇବା ମୋ ପଛ ତମ ଭାଇକୁ କୁହ ଆଜି ରାତି ଏଇଠି ରହିବେ ମୋର ସେଟା ବହେ କାମ ନା ନା ତମେ ଫାର୍ଷ୍ଟ ଟାଇମ୍ ପାଇଛ ମୁଁ 1.5 କିଲୋ ମଟନ ବରା ଦେଇଛି ତାଙ୍କୁ ଏଇଠି ରହିବେ ଭାଇ ତମେ ଜମା ଭଲ ଲୋକ ନୁହଁ। କଣ ଗୋଟେ ଏମିତି ହଉଛ ମାନେ ଏମିତି କଣ ଗୋଟେ ହଉଛ। ତମ ଭିଣେଇ କେତେ ସରକାରୀ ମଟନ ଆଣିଛନ୍ତି। ତମେ ରହିବ ମୁଁ ରୋଷେଇବାସ କରିଦେବି ଖିଆ ପିଆ ହବ କଷଣ ହବ ଦୁଃଖ ସୁଖ ହବ। ତମେ କାହିଁକି ହଉଛ ମୁଁ ଯାଉଛି ତାଙ୍କୁ କୁହ ରହିବେ ମୁଁ ଯାଉଛି ମଟନ ଧରିକି ଆସିବି ଭାଇ କି ରକ୍ଷା ଦାୟିତ୍ୱ ମୋର। ହଁ ହଁ ହେଇଟି ଶୁଣିଲ ମୁଁ କଣ କହୁଥିଲି କି କି କଥା ମଟନ ଆଣିବଟି ହଁ ହଁ ଏଇ ସେଇ ଦୋକାନୀ
ଦବ। ମଝି ଗୋଡ଼ କଣ ବେ ମଟନର? ତମେ ଦୋକାନୀକି ମାଗିବ ମଟନର ମଝି ଗୋଡ଼ କୋଉଟା ସେ ଜାଣିଛି ପିସ୍ ପିସ୍ କରିକି ଦେଇଦବ। ମଟନର ମଝି ଗୋଡ଼ଟା ଆଣିବ। ମଟନ ହେଇଟି ଶୀଘ୍ର ଆସିବ। ଜମା ଲେଟ୍ ତୋର କି ବୁଦ୍ଧି ବେ? କାଇଁ? ତମେ କଣ ମତେ କମ୍ ଭାବୁଛ ନା କଣ? ଆଉ ମୁଁ କାହାର କି? ମୋର ମରିଗଲି ବା। ମରିଗଲି ଲୋ। ଦଂଶନ କିଏ କଲା? ସେଇ ତତେ ଯେ କାମୁଡ଼ିଥିଲା ସେଇ ହଁ ମତେ ଯେ କାମୁଡ଼ିଥିଲା ତମକୁ ସେ ମାନେ? ଚପେଇ ନେଲ ମୋର ଭାଇ କାମ ମୋର ଗୋଟାଇ ବେଲି କହିତା। ମୋର ଭାଇ କାମ ମୋ ଭାଇର ମୋର ତମକୁ ମେଡିକାଲ ମୋର ମେଡିକାଲ ଯିବା ଦରକାର ନାହିଁ। ସେଠି କଣ ବସିଲ? ସେଇଠି କଣ ବସିଲ? ତୁ ଭାବି ପାରିବୁନି କୋଉ ରେଟରେ ଶଳା ଦର୍ଜ ହଉଛି। ମୋର ଭାଇ କାମ ସାରେ ନା ନା ମୁଁ ମେଡିକାଲ ଯିବିନି। ଏଇଠି କିଏ କୋଉଠି ଅଛି ତାକୁ ଡାକ। କେହି ଭାବିବେ କିଏ ବିଶ୍ୱାସ ମନ୍ତ୍ର ତା ଚୁନି କିଏ ବୁଦ୍ଧି ଜାଣିବ ମତେ ସହ ମାରି କିଏ ଅଛି? ମୁଁ ନାହିଁ ମୁଁ ନାହିଁ ମଜି ଭାଇ ଏକ ବିଷ ଶୋଷି ଦବ। ଭାଇ ମୁଁ ଗୋଟେ କାମ କରୁଛି ମୁଁ ନାହିଁ ବିଷ ଶୋଷଣ ମନ୍ତ୍ର କରୁଛି। ତମକୁ ତମ ଭଲ ପାଇବାର ବ୍ଲାକମେଲିଂ କରି ମୁଁ ମଜି ଭାଇ ତୈଳ ପକେଇ ଦଉଛି ବିଷ ଶୋଷଣ ମନ୍ତ୍ର କରି ବିଷ ଶୋଷି ଦବୁ। ମୁଁ ଆଖି ବୁଝୁଛି ବିଷ ଶୋଷି ଦବୁ। ଆଖି ବୁଝିଲି ବନ୍ଦ କଲ ରେଡି ତ ରେଡି ପୁରା ରେଡିଆ। ଦାନ୍ତ ଲଗେଇବୁ ନାହିଁ। ମନ୍ତ୍ର ପଢିଲି ପଡ ଡେରି କରନା ବେକି କୋଷ କଣ କିଛି ସାଉଣ୍ଡ ଶୁଭୁ ନାହିଁ? ଦେଖିଲ କେତେ ବଡ ହାରାମି ବିଷ ଶୋଷଣ ମନ୍ତ୍ର ଜାଣିଛି। ଚମ୍ପେଇ ନେଉଳ ବାହାନା କରି ମୋ ସ୍ତ୍ରୀ ଗାଲିକୁ ଚୁଚୁମିକି ପଳେଇଲା।